ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। କର୍ଣ୍ଣାଟକରେ ପୁଣି ଆରମ୍ଭ ହେଲା ବୋମାଇ ଶାସନର ଯୁଗ। ରାଜ୍ୟର 23ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଏସ୍ଆର୍ ବୋମାଇଙ୍କ ପୁଅ ବାସବରାଜ ବୋମାଇ। ବିଏସ୍ ୟେଦିୟୁରାପ୍ପାଙ୍କ ଇସ୍ତଫା ପରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ଲିଙ୍ଗାୟତ ସମ୍ପ୍ରଦାୟର ବାସବରାଜ। ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇଲେ ରାଜ୍ୟପାଳ ଥାବରଚନ୍ଦ ଗେହଲଟ। ମେକାନିକାଲ ଇଞ୍ଜିନିୟର ବୃତ୍ତିରୁ ରାଜନୀତିକୁ ଡେଇଁଥିଲେ ବାସବରାଜ ବୋମାଇ। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ କେନ୍ଦ୍ରୀୟ ନେତୃବର୍ଗ ବୋମାଇଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦ ତଥାପି ଅଚଳ। ରାଜ୍ୟସଭାରେ ପେଗାସସ୍ ଗୋଇନ୍ଦାଗିରି ପ୍ରସଙ୍ଗକୁ ନେଇ ଝଡ଼। ବିରୋଧୀ ଦଳ ସଦସ୍ୟଙ୍କ ହଙ୍ଗାମା ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ଲୋକସଭାରେ ଅଚଳାବସ୍ଥା ଜାରି। 10 ଜଣ କଂଗ୍ରେସ ବିଧାୟକଙ୍କ ଗୃହରୁ ନିଲମ୍ବନ ପାଇଁ ପ୍ରସ୍ତାବ। ଉତ୍ତରପ୍ରଦେଶର ବରବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 18 ଜଣ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଜରୁରୀ ସହାୟତା ରାଶି ଘୋଷଣା କଲେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦି ବିରୋଧୀ ମେଣ୍ଟ ଗଠନ ପାଇଁ ତତ୍ପରତା। 14ଟି ବିରୋଧୀ ଦଳଙ୍କ ବୈଠକ, ଯୋଗ ଦେଲା ନାହିଁ ତୃଣମୂଳ କଂଗ୍ରେସ। ଆରମ୍ଭରୁ ଫାଟ। ସୋନିଆ ଗାନ୍ଧି, କେଜରିୱାଲ ଓ ବରିଷ୍ଠ ବିରୋଧୀ ନେତୃବୃନ୍ଦଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଜମ୍ମୁ ଓ କାଶ୍ମୀରରେ ବର୍ଷା ବିତ୍ପାତ। କିସ୍ତୱାରରେ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ଲାଗି ରହିଛି ପ୍ରବଳ ବର୍ଷା, ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଉତ୍ତରାଖଣ୍ଡ ଓ ବିହାରରେ ବର୍ଷା ଯୋଗୁଁ ବିପର୍ଯ୍ୟୟ। ସଂକ୍ଷେପରେ ରାଜ୍ୟ ଖବର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଉଦ୍ୟମ। ମା ପୁଅକୁ ଉଠାଇ ନେଲା କ୍ୟାପିଟାଲ ଥାନା ପୋଲିସ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ କରିନପାରିବାରୁ ଆତ୍ମାହୁତି ପାଇଁ କରିଥିଲେ ଉଦ୍ୟମ। ମଙ୍ଗଳବାର ଦିନ ଦେଇଥିଲେ ଧାରଣା। ଭୁବନେଶ୍ୱର ହଂସପାଳରେ କୁଆଖାଇ ନଦୀକୁ ଡେଇଁବା ପାଇଁ ଉଦ୍ୟମ ବେଳେ ଯୁବତୀଙ୍କୁ ଅଟକାଇଲା ପୋଲିସ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭିକେ ପାଣ୍ଡିଆନ ଜୟପୁର, କୋରାପୁଟ ଓ ନବରଙ୍ଗପୁର ଗସ୍ତ। ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଆରମ୍ଭ। 7ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ନକ୍ସଲ ଉପଦ୍ରୁତ ସୀମାନ୍ତ ଜିଲ୍ଲାମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା। 3 ଅଗଷ୍ଟ ପର୍ଯ୍ୟନ୍ତ ପାଳିତ ହେବ ଶହୀଦ ସପ୍ତାହ। କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱର ସାଲିଆ ସାହିରୁ ହାଇ ପ୍ରୋଫାଇଲ ଚାକରାଣୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। 2 କୋଟି ଟଙ୍କାର ସୁନା ଓ ଗହଣା ଜବତ। ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ PNB ର ATM ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଖୋଲିଲା ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍, ଏବେ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡର ଅଧିବାସୀଙ୍କୁ ସତର୍କ କରାଇଲେ ଡ୍ୟାମ କର୍ତ୍ତୃପକ୍ଷ। ପ୍ରବଳ ବର୍ଷା ସମ୍ଭାବନା ନେଇ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିରକୁ ମିଳିଲାନି ଜାମିନ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଜାମିନ ଆବେଦନକୁ ଅଗ୍ରାହ୍ୟ କଲେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଦୌରା ଜଜ୍। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ 40 ଦିନିଆ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲା କାଦିର। ପୁରୀ ଜିଲ୍ଲାର କୃଷି ଓ କୃଷକଙ୍କ ବିକାଶ ତଥା ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନ ଦାବିରେ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟବାଦୀର ନୀଳାଚଳ କୃଷକ ମହାସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଶହ ଶହ କୃଷକ ଏ ଧାରଣାରେ ସାମିଲ ହୋଇଥିଲେ। ଧାରଣାର ନେତୃତ୍ୱ ନେଇଥିଲେ ମହାସଂଘର ସଭାପତି ଗୋପୀନାଥ ମିଶ୍ର, ସମ୍ପାଦକ ଉଗ୍ରସେନ ବିଶ୍ୱାଳ, ସଦର ବ୍ଲକ ସଭାପତି ଅରକ୍ଷିତ ଦାସ, ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର। ଚାଷୀମାନେ ସେମାନଙ୍କ ଦାବି ଉଲ୍ଲେଖ ଥିବା ପ୍ଲାକାର୍ଡ ମାନ ଧରି ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନଙ୍କ ଦ୍ୱାରା ଚାଷୀଙ୍କ ପ୍ରତି ସରକାରଙ୍କ ଉପେକ୍ଷା ଭାବ ଓ ଦାବି ପୂରଣରେ ଉଦାସୀନତାର ପ୍ରତିବାଦ କରି ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିକ୍ଷୋଭକାରୀଙ୍କ ପକ୍ଷରୁ 15 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କୃଷକ ନେତାମାନେ ଚାଷୀକୂଳ ସମ୍ମୁଖୀନ ହୋଇଥିବା ସମସ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିବା ସହ ସେସବୁର ଆଶୁ ସମାଧାନ ପାଇଁ ଦାବି କରିଥିଲେ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ କୃଷି ପ୍ରଧାନ ଜିଲ୍ଲା ପୁରୀର ବାତ୍ୟା ଓ ବନ୍ୟା ଚିର ସହଚର। ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରାଯାଉ ନାହିଁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାରମ୍ବାର ଚାଷୀମାନେ ବାଧ୍ୟ ହୋଇ ଦାବି ପୂରଣ ପାଇଁ ଆନ୍ଦୋଳନାତ୍ମକ କର୍ମପନ୍ଥାର ଆଶ୍ରୟ ନେଉଥିଲେ ମଧ୍ୟ ସରକାର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉନାହାନ୍ତି।
पुरी जिलार चाषी मैंने मौलिक सुविधा सुजोग पाइबार वंचित खनि जनित क्षय क्षति राशि प्रदान जल निष्कासन और जलसेचन आदि कौन कार्य सठिक भाव कर युद्धकालीन भित्रे पुरी जिलार चाषी मान समस्या समाधान धान अभावी बिक्री रोकवाई जिला स्तर में चाषी को टोकन प्रदान स्वतंत्र व्यवस्था लुणा नदी को डेलांग कोठवाड़ ठारू ब्रह्मगिरी तलमाला पर्यंत आईआईटी चेन्नई द्वारा प्रस्तुत डिजाइन ठारू अधिक 2 मीटर गभीर खनन नुआगा दक्षिण पार्श्व नाल को ड्रोजर साहाज्य खनन करा सहित नाल पोल गुड़िक उच्चता वृद्धि जल निष्कासन उभय पार्श्व आवश्यक कलभर्ट निर्माण हनिबात्या क्षतिग्रस्त मान चिन्हट स्थानीय अधिकारी और महासंघर कर्मकर्ता युग्म कमिटी गठन ओरा पोखरी ठारू मुनिंदा राढ़ुआ ठारू कल्याणपुर एवं बरकेरा ठारू सातशंख पर्यंत नाल खनन लुणा नदी उपरे एक ब्रिज निर्माण सत्यवादी और डेलांग ब्लॉक रे देवानी एवं फौजदारी अदालत प्रतिष्ठा सेवा समवाय समिति मानक कार्यरत डाटा एंट्री ऑपरेटर मानक बेआईन नियुक्ति प्रक्रिया संपर्क में तदंत तथा पुरी जिलार अनेक चाषी को ठकी तमिलनाडु जुमिलियन हार्वेस्टर कंपनी विरोध में कार्यानुष्ठान ग्रहण पर महासंघ पक्ष दावी कर जिलापा उद्देश्य एक स्मारक पत्र प्रदान कर देखु पुरी जिले में जलसेचन जल निष्कासन ए संगठन 1985 मसीह कार्य करुच्ची बारंबार जिला प्रशासन एवं राज्य प्रशासन प्रतिश्रुति एपर्यंत कौन कार्य कलाना गत 28/12/16 जो लाठीचार्ज है आमको कारावरण करवाक पड़ा आमर 16/3/2019 जिलापा एक बैठक नहीं सबुत कार्य हम जो कार्यपाई अधनस्थ कर्मचारी की देते दायित्व ताबत है फनी रे 314.46 कोटी टंका केंद्र सरकार देते भी सरकार पहुँचे लोक पहुँचला ना ये समस्त कथा नहीं आम आज जिलापा अवगत करूँ जिलापा जब आज प्रतिश्रुति दबारे किसी विफल हूँ तेल अनशन आंदोलन जारी रही आमर देखो कोविड कटक नियम अनुजाई आम लोक मना कर कम संख्यक आसवापी तथा जो संख्यक आर्ध हम एवं आम गोटे कोविड कटक नियम भितर कार्यक्रम चालू रही जहाँ भी जब पूरण न हुए आज अनशन आरंभ हम। पत्नी प्रति घरोई हिंसा सह मोटरसाइकिल चोरी अभियोग कुमारपड़ा थाना पुलिस नरेन्द्रकोण मंगला साहर रंजन महांती पुओ विजु महांती बयस 28 को गिरफ्त करी कोर्ट चलाण कर संक्रांत में आईपीसी 452/376 और 323 दफार 233/2021 नंबर मामला रुजू कर सब इन्स्पेक्टर दिव्यरंजन पंडा मामलार तदंत दायित्व अच्छा गत 11 तारीख दिन जड़े महिला लिखित अभियोग भित्तरे ए मामला रुजू कर महिला जनक अभियोग करते विजु महांती संस्पर्श से आसवा पर सहित खुशी रही पार बोली प्रतिश्रुति महिला नरेन्द्रकोण मंगला साई स्थित घर को नहीं जाते महिला बिना सम्मति में बलपूर्वक दैहिक संपर्क रखी थे महिला जनक विजु महांती घर चली जाए गोपालपुर एक भड़ा घर कर रही थे मात्र अभियुक्त विजु महांती पुनर्वार भड़ा घर को जाई माड़ मारिबा सह बलपूर्वक जौन संपर्क रखी थे तदंतरु महिला अभियोग प्रमाणित होता तदंत बेले पुलिस को सूचना मिलता विजु महांती ओडी 13D1961 नंबर विशिष्ट गोटे स्पेंडर प्रो मोटरसाइकिल एवं ओआर 13F3216 नंबर विशिष्ट बाजाज प्लाटिना मोटरसाइकिल चोरी करथिबा जाना पड़ा ए संक्रांत में कुमारपड़ा थाना 379 दफार 221/2021 नंबर मामला रुजू कर दुईट जाक चोरी मोटरसाइकिल जबत कर संगे संगे विजु महांती 26 तारीख दिन गिरफ कर 27 तारीख दिन कोर्ट चलाण कर सब इन्स्पेक्टर दिव्यरंजन पंडा मामलार तदंत कर पूर्व शत्रुता को केन्द्र कर मंगलवार विलंबित रात्रि सहरर प्रवेश पथ अठनड़ा ठारे एक होटेल उपरको 5 बोमामाड़ होइछि बासेलसे थाना अंचल रे संगठित हत्याकांडर दिनक परे मंगलवार बोमामाड़ घटना पुलिस रो कार्यदक्षता उपरे प्रश्नवाची सृष्टि करिछि रथयात्रा समय रे असामाजिक तथा अपराधी मानंकु गिरफ करा जाउथिया बेले चलित वर्ष रथयात्रा रे पुलिस नरम मनोभाव पोषण करी गिरफ्तारी करिनथिबारु अपराधी माने सक्रिय होइ उठिथिबा संप्रत घटनारु प्रतिफलित हेउछि होटल प्रियंका उपरको बोमामाड़ होइथिले हे केही मृताहत होइ नाहंती होटल बंद थिला तबे पुलिस घटनास्थल रे पहुंची तदंत आरंभ करथिला पूर्व शत्रुता को केन्द्र करी ए घटना घटिथिबा कह जाउछि प्रकाश जे मुकुंदनगर रो
अजय बारिक नामक जने युवक अठनला स्थित प्रियंका होटेल मालिक नृसिंह नायकों कन्या को एकतरफा प्रेम करते गत 14 तारीख दिन नृसिंह कन्यार विवाह अन्यत्र करदेइथिले। एथिरे उत्क्षिप्त होई अजय तार सहयोगी सहित आसी गत 16 तारीख रात प्रियंका होटेल उपरकु बोमामाड़ करते फल नृसिंह और तांको पत्नी प्रभाती गुरुतर होते घटन उत्क्षिप्त हो नृसिंह दुई जन संपर्क अजय घरे पशी तांको हाणि पकाइथिले। तबे अजय और प्रभाती पुरी जिला मुख्य चिकित्सालय चिकित्साधीन थिला बेले अवस्था संकटापूर्ण हेबारु सेमानको कटक बड़ डाक्तरखाना को स्थानांतर करा जायथिला। एही घटनार 10 दिन परे पुनर्बार मंगलवार बोमा माड़ होइथिला। विद्युत आघात जने हेल्पर मृत्यु घटी पूरी घोड़ा बजार अंचल 4 नंबर फिडर घटी दुर्घटना। मृत हेल्पर नाम जितेन्द्र दई टाटा पावर सेंट्रल डिस्ट्रीब्यूशन लिमिटेड टेंडर नहीं कंपनी अधीन कार्यरत जितेन्द्र खुंटे चढ़ी काम करुवा बेले दुर्घटना घटी प्रकाश जे लाइनमैन उपस्थित थी हेल्पर जितेन्द्र को खुंटे चढ़ाई करेन्ट माड़ खावा जितेन्द्र को पूरी बड़ डाक्तरखाना को निया मृत्यु घटना को नहीं हॉस्पिटल परिसर में सृष्टि होता उत्तेजनामूलक परिस्थिति परे कंपनी अधिकारी आसी बुझासुझा करने घटनार तदंत कर जितेन्द्र को बीमा सहायता राशि जोगाई दिजा बोली प्रतिश्रुति देते ए संपर्क में समुद्रकूल थाना पुलिस द्वारा तदंत कर जितेन्द्र को कौन सुरक्षा उपकरण जोगाई दि जा ना कह जितेन्द्र घर ओडस मल्लरे अकाल मृत्यु फल असहाय हो पड़ते जितेन्द्र मां को आर्थिक सहायता प्रदान कर दावी हो स्वागत करुछे नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फिल्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु। आपण को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752255382 255383 255384। कोरोना कटकणा जोगु भक्त माने दीर्घ दिन श्रीजगन्नाथ महाप्रभु दर्शन रु वंचित होती संप्रति राज्य में विशेषतः पूरी पौराल समेत समग्र जिले में संक्रमण हार द्रुत ह्रास पाइबार लगी परिप्रेक्षी में आगामी अगस्त पहलू भक्त मान श्रीमंदिर खोल जाए दर्शन सुजोग दिजाक दावी कर पूर्वतन केन्द्रमंत्री तथा पुरीर पूर्वतन सांसद ब्रजकिशोर त्रिपाठी एक प्रेस बृत्ति में श्री त्रिपाठी कहते दिल्ली मुंबई समेत देशर विभिन्न अंचल सब खोल करोना संक्रमण हार मध्य कमिबार लगी तेणु अविलंबे भक्त मान श्रीमंदिर खोल जावा आवश्यक ए विषय शीघ्र विचार कर निष्पत्ति नेबाकु से दावी करिसेंति। से कहिसेंति जे रथ बाहुडा सुनावेश और नीलाद्री विजय नीति बिना भक्त संपन्न होला पूरी सहरवासी को मध्य दर्शन सुजोग मिलला नहीं सहरवासी कोविड नियम और सुप्रीम कोर्ट को निर्देश पालन रे संपूर्ण सहयोग कले अथच प्रशासन सहायता रे बहु बाहर लोक हाकिम हुकुमा परिवार रथ देखिले और सुनावेश दर्शन कले सुप्रीम कोर्ट को निर्देश खोलाखोली उल्लंघन करागला रथ और बाहुडा यात्रा रे प्रबल भिड़ प्रशासन को देखागला नहीं क्यों कारण एभली घटला तार तदंत करा जाए दोषी विरोध में कार्यानुष्ठान ग्रहण करा एकांत आवश्यक एथि सहित शीघ्र मंदिर खोल जावा निष्पत्ति ग्रहण करने को श्री त्रिपाठी दावी करछन्ति।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଏମ୍ବିଏ ଓ ବିବିଏ ବିଭାଗ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଚାପ୍ଟରର ମିଳିତ ଆନୁକୂଲ୍ୟରେ କ୍ୟାରିୟର ଆଜ୍ ଏ କମ୍ପାନୀ ସେକ୍ରେଟାରୀ ଶୀର୍ଷକ ୱେବିନାର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଜୁମ୍ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ଏହି ୱେବିନାର ପ୍ରାରମ୍ଭରେ ବିଭାଗୀୟ ମୁଖ୍ୟ ଡକ୍ଟର ସତ୍ୟପ୍ରକାଶ ମିଶ୍ର ମୁଖ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏମ୍ବିଏ ଓ ବିବିଏ ଭଳି ବୃତ୍ତିଗତ ଶିକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବିଭିନ୍ନ ଛାତ୍ରଛାତ୍ରୀମାନେ ପାଉଥିବା ବିଭିନ୍ନ ସୁଯୋଗ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭୁବନେଶ୍ୱରର ପ୍ରଚାର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର କର କମ୍ପାନୀ ସେକ୍ରେଟାରୀକୁ କ୍ୟାରିୟର ରୂପେ ଗ୍ରହଣ କଲେ କିପରି ଉତ୍କର୍ଷତା ହାସଲ କରିହେବ ସେ ସମ୍ପର୍କରେ ଉପାୟ ତଥ୍ୟ ଉପସ୍ଥାପନ କରିଥିଲେ। ଅନ୍ୟତମ ବକ୍ତା ରୂପେ ମହାବିଦ୍ୟାଳୟର ପୂର୍ବତନ ଛାତ୍ର କମ୍ପାନୀ ସେକ୍ରେଟାରୀ ବିମଳ ପ୍ରସାଦ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏହାକୁ କ୍ୟାରିୟର ରୂପେ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ୱେବିନାରରେ ଅଂଶଗ୍ରହଣ କରିଥିବା ଶତାଧିକ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରାଯାଇଥିଲା। ଏମ୍ବିଏ ଓ ବିବିଏ ବିଭାଗର ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ, ଅଧ୍ୟାପକ ଅଭିଷେକ ଶତପଥୀ, ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ, ICSIର କର୍ମକର୍ତ୍ତା UC ମିଶ୍ର ଏହି ୱେବିନାର ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ଜିଲ୍ଲାରେ ପୁଣି ବୃଦ୍ଧି ପାଇଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଜିଲ୍ଲାରେ 149 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ଦିନ ଜିଲ୍ଲାରେ 96 ଜଣ ସଂକ୍ରମିତ ହୋଇଥିଲେ। ଗୋପ ବ୍ଲକରେ ଏହି ସମୟ ମଧ୍ୟରେ ସର୍ବାଧିକ 33 ଜଣ ସଂକ୍ରମିତ ହୋଇଛନ୍ତି। ଏରବଙ୍ଗ ଓ ପାୟରା ପଞ୍ଚାୟତରେ 5 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ଧୁମାଳ ପଞ୍ଚାୟତରେ ସର୍ବାଧିକ 11 ଜଣ ସଂକ୍ରମିତ ହୋଇଛନ୍ତି। ବେଜପୁର ପଞ୍ଚାୟତରେ 3 ଜଣ, ବୀରତୁଙ୍ଗ, ଗୋପ ଓ ନାଗପୁର ପଞ୍ଚାୟତରେ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଡ଼ତରା, ବଉଳଙ୍ଗା ଓ ତାରାକୋରା ପଞ୍ଚାୟତରେ 1 ଜଣ ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ଅସ୍ତରଙ୍ଗ ବ୍ଲକରେ 12 ଜଣ, କାକଟପୁର ବ୍ଲକରେ 12 ଜଣ, ବ୍ରହ୍ମଗିରି ବ୍ଲକରେ 8 ଜଣ, ଅଣାସ ବ୍ଲକରେ 8 ଜଣ, ଡେଲାଙ୍ଗ ବ୍ଲକରେ 2 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ବ୍ଲକରୁ 17 ଜଣ ଓ ପିପିଲି ବ୍ଲକରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କୋଣାର୍କ ଏନ୍ଏସି ଅଞ୍ଚଳରୁ 2 ଜଣ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରୁ 6 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପିପିଲି ଏନ୍ଏସି ଅଞ୍ଚଳରେ 2 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। 27 ତାରିଖରେ 23 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକରେ 4 ଜଣ ଓ ସତ୍ୟବାଦୀ ବ୍ଲକରେ 5 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଶ୍ରୀକ୍ଷେତ୍ରରେ ଥିବା 5ଟି ପ୍ରଧାନ ଶୈବପୀଠ ଶ୍ରୀଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ ଜମେଶ୍ୱରଙ୍କ ମଧ୍ୟରୁ ଜମେଶ୍ୱରଙ୍କର ପୀଠର ଏକ ସ୍ୱତନ୍ତ୍ର ରହିଛି। ଜମେଶ୍ୱର ହେଉଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ। ଗୌଡ଼ବଡ଼ ସାହିରେ ଅବସ୍ଥିତ ଏହି ଶିବ ମନ୍ଦିର ପଣ୍ଡୁ ଆଶ୍ରମ ରୂପେ ମଧ୍ୟ ପରିଚିତ। ରାମାୟଣ ଯୁଗରେ ଦଶାନନ ରାବଣ ଏହି ଆଶ୍ରମ ପରିସରରେ ଥିବା ନିକୁମ୍ଭିଲା ବଟବୃକ୍ଷ ମୂଳକୁ ଆସି ଶିବଙ୍କୁ ଦର୍ଶନ କରିଥାଏ ବୋଲି ପୌରାଣିକ ମତ ରହିଛି। ଏବେ ବି ଶ୍ରୀରାମନବମୀ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ନୀତି ସହ ଜମେଶ୍ୱର ମନ୍ଦିରର ସମ୍ପର୍କ ରହିଛି। ସେତୁବନ୍ଧ ପ୍ରସ୍ତାବ ଦିନ ରାବଣ ଏହି ନିକୁମ୍ଭିଲା ବଟବୃକ୍ଷ ମୂଳରେ ଯଜ୍ଞ କରିବାର ବିଧି ରହିଛି। ଅବଶ୍ୟ ଶ୍ରୀମନ୍ଦିର ଭିତରେ ଭୂପତନଠାରୁ ବହୁ ନିଚରେ ଐଶ୍ୱନେଶ୍ୱର ଶିବ ମନ୍ଦିର ରହିଛି। ରାସ୍ତା ପତନଠାରୁ ବହୁତଳ ଅବସ୍ଥିତ ଶୈବପୀଠ ଦ୍ୱାର ହେଲା କପାଳମୋଚନ ଓ ଜମେଶ୍ୱର ମନ୍ଦିର ବା ଆଶ୍ରମ। ଏହି ମନ୍ଦିର ଦ୍ୱୟ ଭୂମି ପତନଠାରୁ ପ୍ରାୟ 30-50 ମିଟର ତଳେ ଅବସ୍ଥିତ। ପ୍ରଭୁ ଜମେଶ୍ୱର
ଉଭୟ ହର ଓ ହରିଙ୍କର ସମିଶ୍ରଣ। ଚନ୍ଦନ ଯାତ୍ରା ସମୟରେ ଅନ୍ୟ ଚାରି ମହାଦେବଙ୍କ ସହ ଯମେଶ୍ୱର ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ଯମେଶ୍ୱରଙ୍କ ମନ୍ଦିରର ଗଠନ ଶୈଳୀରେ ଏକ ସ୍ୱତନ୍ତ୍ର ପରିଲକ୍ଷିତ ହୁଏ। ପ୍ରାୟ 35 ହାତ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଏକ ଗଭୀର ପୁଷ୍କରଣୀ ମଧ୍ୟରେ ଅବସ୍ଥିତ ଥିବା ଭଳି ପ୍ରତୀତ ହୁଏ। ମନ୍ଦିରର ଚତୁଃପାର୍ଶ୍ୱ ପଥର ପାଚେରୀ ଦ୍ୱାରା ପରିବେଷ୍ଟିତ। ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ଓ କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ବିମାନରେ ପଣ୍ଡୁ ଆଶ୍ରମ ବା ଯମେଶ୍ୱର ମନ୍ଦିରକୁ ବିଜେ କରିଥାନ୍ତି ଓ ସେଠାରେ ପନ୍ତିଭୋଗ ସମର୍ପଣ କରାଯାଇଥାଏ। ଯମେଶ୍ୱର ମହାଦେବ ଲିଙ୍ଗ ରୂପରେ ବିଦ୍ୟମାନ। ଏହି ଲିଙ୍ଗ ଯୋଡ଼ା ଲିଙ୍ଗ, ଶକ୍ତିର ଅଭ୍ୟନ୍ତର ହିରଣ୍ୟ ଗର୍ଭ ସଦୃଶ୍ୟ ଓ ଏହାର ନିମ୍ନ ଭାଗରେ ଏକ ଫାଟ ବା ଜଳା ରହିଛି। ଫାଟ ତଳକୁ ରହିଛନ୍ତି ଯୋଡ଼ା ଲିଙ୍ଗ। ଅନ୍ୟାନ୍ୟ ଶୈବପୀଠରେ ପୂଜା ପାଉଥିବା ଲିଙ୍ଗମାନଙ୍କଠାରୁ ଏହି ଲିଙ୍ଗର ଗଠନ ବା ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ପୃଥକ। କେବେ ଏହି ମନ୍ଦିର ନିର୍ମିତ ହୋଇଥିଲା ଓ କିଏ ଏହାକୁ ନିର୍ମାଣ କରିଥିଲେ ସେ ସମ୍ପର୍କରେ କୌଣସି ପ୍ରାମାଣିକ ଐତିହାସିକ ତଥ୍ୟ ନାହିଁ, କିନ୍ତୁ ଏହାର ସ୍ଥାପତ୍ୟ ଶୈଳୀ ଦୃଷ୍ଟିରୁ ମନ୍ଦିରଟି ଖୁବ୍ ପ୍ରାଚୀନ ବୋଲି ମନା କରାଯାଏ। ଯମେଶ୍ୱର ମହାଦେବଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ହେଲା ଶିବ ବିବାହ ବା ଶୀତଳ ଷଷ୍ଠୀ। ଯାତ୍ରାବେଳେ ଅନ୍ୟ ମହାଦେବ ବୃଷଭ ପୃଷ୍ଠରେ ବସି ପଙ୍କ୍ତିଭୋଗ ପାଇଁ ବିଭିନ୍ନ ସାହି ପରିକ୍ରମା କରୁଥିବା ବେଳେ ଯମେଶ୍ୱରଙ୍କର ଚଳନ୍ତି ପ୍ରତିମା ରଥ ଉପରେ ବସି ଶ୍ରୀମନ୍ଦିରକୁ ଯାଇଥାନ୍ତି। ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ତା'ପର ଦିନ ପଞ୍ଚୁପାଣ୍ଡବ ନାମରେ ପରିଚିତ ପାଞ୍ଚ ମହାଦେବ ଲୋକନାଥ, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେୟ ଓ ଯମେଶ୍ୱର ନବବିବାହିତା ପତ୍ନୀଙ୍କ ସହ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପଞ୍ଚଗ୍ରାସୀ ନୀତି ସମ୍ପନ୍ନ ହୁଏ। ପରେ ଶ୍ରୀନଗରରେ ସେମାନଙ୍କୁ ବନ୍ଦାପନା କରାଯିବାର ବିଧି ରହିଛି। ଯମେଶ୍ୱରଙ୍କୁ ଦର୍ଶନ କଲେ ବିଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯମେଶ୍ୱରଙ୍କ ମନ୍ଦିର ନିକଟରେ ଅବସ୍ଥିତ ଅବଲୋକେଶ୍ୱର ମନ୍ଦିର। ଅବଲୋକେଶ୍ୱର ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଦେବତା ବୋଲି ବିଶ୍ୱାସ କରାଯାଏ। ଏହି ପୀଠର ଅନ୍ୟ ନାମ ହେଲା ଯମନକ ତୀର୍ଥ। ଯମେଶ୍ୱରଙ୍କ ନିକଟରେ ଏକ କୂପ ରହିଛି। ଏହି କୂପ ଯମନକ ତୀର୍ଥ ଭାବେ ଜଣାଶୁଣା। ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ବନ୍ଧ୍ୟା ମହିଳା ବି ସନ୍ତାନବତୀ ହୋଇଥାନ୍ତି ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। ଯମେଶ୍ୱରଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ହେଲା ରଥଯାତ୍ରା ସମୟରେ ଏଠାରେ ଅନ୍ନପ୍ରସାଦ ଭୋଗ କରାଯାଏ। ପୁରୀରେ ଅବସ୍ଥିତ ଅନ୍ୟ 4ଟି ଶୈବପୀଠରେ ଏକାଦଶୀ ତିଥିରେ ଅନ୍ନପ୍ରସାଦ ରନ୍ଧନ କରାଗଲେ ତାହା କେହି ଖାଆନ୍ତି ନାହିଁ, ମାତ୍ର କେବଳ ଯମେଶ୍ୱରଙ୍କ ଅନ୍ନପ୍ରସାଦ ଏକାଦଶୀ ତିଥିରେ ସେବନ କରାଯାଇପାରେ। ଯମେଶ୍ୱରଙ୍କର 2ଟି ପ୍ରସିଦ୍ଧ ଯାତ୍ରା ହେଲା ଶୀତଳ ଷଷ୍ଠୀ ଓ ଯମ ଦ୍ୱିତୀୟା। ଶୀତଳ ଷଷ୍ଠୀ ପର୍ବ ଅବସରରେ ଯମେଶ୍ୱରଙ୍କର ଚଳନ୍ତି ପ୍ରତିମା ଏକ ବିମାନର ହରଚଣ୍ଡୀ ସାହି ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ବେଳେ ବହୁ ଆତସବାଜି ଫୁଟାଯାଇଥାଏ। ଯମେଶ୍ୱର ଦୋହଲ ଭାବେ ଜଣାଶୁଣା ଏହି ଆଡ଼ମ୍ବରପୂର୍ଣ୍ଣ ଓ ଆକର୍ଷଣୀୟ ଶୋଭାଯାତ୍ରା ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଥାଏ। ତେବେ ଅର୍ଥ ଅଭାବ ଯୋଗୁଁ ଆଉ ସେ ଆଡ଼ମ୍ବର ପରିଲକ୍ଷିତ ହେଉନାହିଁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯମ ଦ୍ୱିତୀୟା ପର୍ବ ପାଳିତ ହୁଏ। ଯମ ଦ୍ୱିତୀୟା ଅବସରରେ ଯମେଶ୍ୱରଙ୍କର ମନ୍ଦିର ନିକଟରେ ସୃଷ୍ଟି ହୁଏ ଏକ ମେଳା ଭଳି ଉତ୍ସବମୁଖର ପରିବେଶ। ପୁରୀ ସହର ଓ ପଞ୍ଚକୋଶୀ ଅଞ୍ଚଳରୁ ବହୁ ଦର୍ଶନାର୍ଥୀ ଏହି ଦିନ ଯମେଶ୍ୱରଙ୍କ ଦର୍ଶନ ପାଇଁ ଆସିଥାନ୍ତି। କାର୍ତ୍ତିକ ବ୍ରତ ପାଳନ କରୁଥିବା ବହୁ ମହିଳା ସେଦିନ ଯମେଶ୍ୱରଙ୍କୁ ଦର୍ଶନ କରନ୍ତି। ଏହି ଅବସରରେ ଯମଜମନୀ ପୂଜା ଅନୁଷ୍ଠିତ ହୁଏ। ଶିବରାତ୍ରୀ ବା ଜାଗର ଦିନ ବହୁ ଭକ୍ତ ନରନାରୀ ରାତ୍ରି ଉଜାଗର ରହି ଜାଗର ଜାଳିଥାନ୍ତି। ଶ୍ରୀଲୋକନାଥଙ୍କ ମନ୍ଦିର ଭଳି ଶିବରାତ୍ରିରେ ଯମେଶ୍ୱରଙ୍କ ମନ୍ଦିରରେ ମଧ୍ୟ ହରିହର ଭେଟ ହୁଏ। ଯମେଶ୍ୱର ମନ୍ଦିର ଏକ ପ୍ରାଚୀନ ଶୈବପୀଠ ହୋଇଥିଲେ ମଧ୍ୟ ଏହାର ସୁରକ୍ଷା ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଉନାହିଁ। ଅର୍ଥ ଅଭାବରୁ ମନ୍ଦିରରେ ପ୍ରତ୍ୟହ 2ଥର ଅନ୍ନଭୋଗ ହୋଇପାରୁନାହିଁ। ବିସ୍ମୟର ବିଷୟ, ଦେବୋତ୍ତର ବିଭାଗ ଏହି ପ୍ରସିଦ୍ଧ ଓ ପ୍ରାଚୀନ ଶିବ ମନ୍ଦିରର ସେବା ପୂଜା ପାଇଁ ଦୈନିକ ମାତ୍ର 25 ଟଙ୍କା ଅନୁଦାନ ବ୍ୟବସ୍ଥା କରିଛନ୍ତି। ଏହି ମନ୍ଦିରକୁ ଦର୍ଶନାର୍ଥୀଙ୍କ ଆଗମନ କ୍ରମେ ହ୍ରାସ ପାଇବାରେ ଲାଗିଛି। ଏଭଳି ଏକ ପ୍ରାଚୀନ ସ୍ଥାପତ୍ୟ ଶୈଳୀ ସମ୍ପନ୍ନ ମନ୍ଦିର ରହିଥିବା ବିଷୟରେ ପର୍ଯ୍ୟଟକମାନଙ୍କୁ ସୂଚନା ଦିଆଯାଉନଥିବାରୁ ପ୍ରାୟତଃ ପର୍ଯ୍ୟଟକ ଯମେଶ୍ୱରଙ୍କ ମନ୍ଦିରକୁ ଆସିନଥାନ୍ତି। ଯଥେଷ୍ଟ ସଂଖ୍ୟକ ଦର୍ଶନାର୍ଥୀ କିମ୍ବା ପର୍ଯ୍ୟଟକ ମନ୍ଦିରକୁ ଆସୁନଥିବାରୁ ପାଳିଆ ସେବକମାନେ ଶ୍ରୀଲୋକନାଥ ମନ୍ଦିରକୁ ଚାଲିଯାଉଛନ୍ତି। କେବଳ ସ୍ଥାନୀୟ ଅଞ୍ଚଳବାସୀ ହିଁ ଯମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଅଧିକାଂଶ ସମୟ ମନ୍ଦିର ବେଢ଼ା ନିର୍ଜନ ରହୁଥିବାରୁ ଚୋରି ଭୟରେ ଯମେଶ୍ୱରଙ୍କର ଚଳନ୍ତି ପ୍ରତିମାକୁ ଶ୍ରୀଜଗନ୍ନାଥ ମନ୍ଦିରର ଦକ୍ଷିଣ ଘରେ ରଖାଯାଉଛି।
କେବଳ ବିଶେଷ ନୀତି ପାଇଁ ଦରକାର ହେଲେ ପାଳିଆସେବକମାନେ ଶ୍ରୀମନ୍ଦିରରୁ ଜମେଶ୍ୱରଙ୍କର ଚଳନ୍ତି ପ୍ରତିମା ଆଣି ନୀତି ଶେଷ ହେଲେ ପୁଣି ଦକ୍ଷିଣ ଘରକୁ ଫେରାଇ ଦେଇଥାନ୍ତି। ଜମେଶ୍ୱରଙ୍କ ମନ୍ଦିର ବେଢ଼ାରେ ବିରାଜମାନ କରିଛନ୍ତି ଦେବୀ ପାର୍ବତୀ। ପାର୍ବତୀଙ୍କ ମନ୍ଦିରରେ ନିୟମିତ ଭୋଗରାଗ କରାଯାଉନଥିବା କୁହାଯାଉଛି। ଦେବୋତ୍ତର ବିଭାଗର ଅନୁଦାନ ଏତେ ସ୍ୱଳ୍ପ ଯେ ବହୁଦିନ ହେଲା ଠାକୁରଙ୍କ ବାଳଭୋଗ ନୀତି ବନ୍ଦ ହୋଇଗଲାଣି। ପୂର୍ବରୁ ମନ୍ଦିରର କିଛି ଭୂସମ୍ପତ୍ତି ଥିଲା, ଭେଷ୍ଟିଂ ପରେ ଭୂସମ୍ପତ୍ତିରୁ କୌଣସି ଆୟ ଆସୁନାହିଁ। ଜମେଶ୍ୱର ଦେବଙ୍କ ପୂଜା ଅର୍ଚ୍ଚନା ପାଇଁ 20 ଘର ପାଳିଆ ସେବକ ଅଛନ୍ତି, ସେମାନଙ୍କୁ କୌଣସି ପାରିଶ୍ରମିକ ପ୍ରଦାନର ବ୍ୟବସ୍ଥା ମଧ୍ୟ ନାହିଁ। ଏଠାରେ ଆର୍ଥିକ ପରିସ୍ଥିତି ଏଭଳି ଦୟନୀୟ ହୋଇପଡ଼ିଛି ଯେ ଜମେଶ୍ୱରଙ୍କର ବିମାନ କାନ୍ଧିବା ପାଇଁ କାନ୍ଧିଆମାନଙ୍କୁ ପାରିଶ୍ରମିକ ଦେବା କଷ୍ଟକର ବ୍ୟାପାର। ଏହି ପ୍ରସିଦ୍ଧ ମନ୍ଦିରର ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ଯଥାଯଥ ଧ୍ୟାନ ଦିଆଯାଉ ନାହିଁ, ଫଳରେ ଏହି ପ୍ରସିଦ୍ଧ ଶିବ ମନ୍ଦିର ଅବହେଳିତ ଅବସ୍ଥାରେ। ଭୂପତନଠାରୁ ବହୁ ତଳେ ମନ୍ଦିରଟି ନିର୍ମିତ ହୋଇଥିବାରୁ ଏହାକୁ ପରିବେଷ୍ଟନ କରାଯାଇଥିବା ପ୍ରାଚୀରର ସୁରକ୍ଷା ଏକାନ୍ତ ଅପରିହାର୍ଯ୍ୟ। ସୌଭାଗ୍ୟର ବିଷୟ ଯେ ଏହି ପ୍ରାଚୀନ ପ୍ରାଚୀରର ପ୍ରାୟତଃ ଅକ୍ଷତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛି। ପ୍ରାଚୀରର କିଛି ଅଂଶ ଭୁଶୁଡ଼ି ପଡ଼ିବା ପରେ ତାର ମରାମତି କରାଯାଇଛି। ଦେବୋତ୍ତର ବିଭାଗ ଏହି ପୁରାତନ ମନ୍ଦିର ପ୍ରତି ବିଶେଷ ଦୃଷ୍ଟି ଦେଉନଥିବାରୁ ମନ୍ଦିରର ଉନ୍ନତି ପାଇଁ ଏକ 20 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। କମିଟି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯଥାସାଧ୍ୟ ଉଦ୍ୟମ କରିଆସୁଛି। ତେବେ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ସ୍ଥାପତ୍ୟ ସମ୍ପନ୍ନ ଧର୍ମପୀଠର ସୁରକ୍ଷା ତଥା ବିକାଶ ପଥରେ ଉଦ୍ୟମ କରାଯିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଛନ ଥିଲା ଓ ଦିନ ତମାମ ମେଘୁଆ ପାଗ ଲାଗି ରହିବା ସହ ସାମାନ୍ୟ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 23 ତାରିଖ ପର୍ଯ୍ୟନ୍ତ ବର୍ଷା ପାଗ ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83% ଥିବା ବେଳେ ଅପରାହ୍ନରେ 81% ରହିଥିଲା। ଗତ 24 ଘଣ୍ଟାରେ ସହରରେ 14.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।